ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଥର ୱିକେଣ୍ଡ ରବିବାର ଦିନ ସଂକ୍ରାନ୍ତି ପଡ଼ିଥିଲା, ସେଥିପାଇଁ ଆମର ସଂକ୍ରାନ୍ତି ସ୍ପେଶିଆଲ ହେଇଥିଲା ଅରୁଆ ଭାତ ଆଉ ଏଠି ଗୋଟେ ଡାଲମା। ଆଉ ଅରୁଆ ଭାତ ଡାଲମା ସହିତ ମୁଁ ଭାଜିଥିଲି ପୋଟଳ ଆଳୁର ଭଜା ଆଉ ତା ସହିତ ପାମ୍ପଡ଼। ଆଉ ବେଶୀ କିଛି ମୁଁ କରିନଥିଲି। ଆଉ ସାଲାଡ଼ ଟିକେ କରିଥିଲି। ଏଥିରେ ଲେଟସ୍‌ରେ ଟିକେ କାକୁଡ଼ି ଆଉ ଲେମ୍ବୁ ପକାଇ ଦେଇଥିଲି। ଆଉ କଞ୍ଚା ଲଙ୍କା ନହେଲେ ତ ଅରୁଆ ଭାତ ଡାଲମା ଭଲ ଲାଗିବନି। ଏଇଟା ଆମର ପ୍ରିପେୟାର ହେଇଗଲା ସଂକ୍ରାନ୍ତି ସ୍ପେଶିଆଲ ଖାଇବା। ଆଉ ମୋତେ ତ ସଂକ୍ରାନ୍ତି ସ୍ପେଶିଆଲ ଅରୁଆ ଭାତ ଡାଲମା ସହିତ ଲଙ୍କା ଲୁଣ ଲେମ୍ବୁ ହେଇଗଲେ ଆଉ କିଛି ଦରକାର ହିଁ ନାହିଁ। ଆଗ ଖାଇକି ଏ ଡାଡି ବର୍ଷ କ'ଣ ସବୁ କହୁଛନ୍ତି ଶୁଣ। ସଂକ୍ରାନ୍ତି ରବିବାରିଆ ପଡୁଛି। ଆମର ବିନା ପିଆଜ ରସୁଣ ଅରୁଆ ଡାଲମା ହଉଛି। ଏ ଖାଇବାରେ ଯୋଉ ଶାନ୍ତି, ସେ ଶାନ୍ତି କୋଉଠି ନଥାଏ ବୋଲି ଏଇଟା ପ୍ରିୟଙ୍କା କହୁଛନ୍ତି। ସତରେ ଏଇ ଖାଇବାରେ ଯୋଉ ଶାନ୍ତି, ଆଉ କୋଉ ଖାଇବାରେ ନଥାଏ। ଆପଣ ମାନେ କ'ଣ କହୁଛନ୍ତି, ଠିକ କଥା ନା?